ମହଙ୍ଗାରେ ବିଗତ ଦିନରେ ଯେଉଁଭଳିଆ ଷ୍ଟାଇଲରେ ମର୍ଡ଼ର କରାଯାଉଛି, ଏବଂ ମୁଁ ମଧ୍ୟ ତାକୁ ଆଗରୁ କହିଥିଲି ମହଙ୍ଗାରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବ, ଯଦି ଇନଭେଷ୍ଟିଗେସନଟା ପ୍ରପର ୱେରେ ନ ହେବ ତାହେଲେ ଲୋକଙ୍କର ଡର ରହିବ କେଉଁଠି, ଯେ ନାହିଁ ଯେ ଗୋଟେ ଜିନିଷ ଗୋଟେ ଅଫେନ୍ସ ହେଲା ପରେ ପୋଲିସ ତତ୍ପରତାର ସହିତ ପର୍ସନାଲ ଇଣ୍ଟରେଷ୍ଟ ନେଉଛି, କାରଣ ଏଠି ଗୋଟେ ରାଜନୈତିକ ହତ୍ୟା ଘଟିଥିଲା। ବିଗତ ଦିନରେ ଦୁଇ ଦୁଇ ଜଣ 70 to 75 ଇୟର୍ସ ଓଲ୍ଡ ଯୋଉ ଅବସ୍ଥାରେ ତାଙ୍କୁ ରାସ୍ତାରେ ମାରିଛନ୍ତି, ଏବଂ ପୁରା କ୍ଲିୟର ମର୍ଡର କେସ୍, ଆଜି ପର୍ଯ୍ୟନ୍ତ ସେମାନଙ୍କର ଯୋଉ କେସ୍ରେ ଇନଭଲ୍ଭ ହେଇଥିବା ଆକ୍ୟୁଜ 13 ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନି, କାହିଁକି ନା ଇନଭେଷ୍ଟିଗେସନ ଏଠି ଫ୍ରି ଆଣ୍ଡ ଫେୟାର ଇଏରେ ହଉନି, ତାଙ୍କ ଉପରେ ମଧ୍ୟ ଚାପ ଅଛି। ଯଦି ଆଇନ ମନ୍ତ୍ରୀଙ୍କର ଇଲାକାରେ ମର୍ଡର ଉପରେ ମର୍ଡର ହେଉଛି, ଏବଂ ଆପଣ ଦେଖନ୍ତୁ ମୁଖ୍ୟ ଆସାମୀ ତାକୁ ମଧ୍ୟ ମର୍ଡର କରିକି ପକେଇ ଦିଆଗଲା, ତାକୁ ରୂପ ଦିଆ ହେଇଗଲା ଆକ୍ସିଡେଣ୍ଟାଲ ଡେଥ, କିନ୍ତୁ ଆକ୍ସିଡେଣ୍ଟର କୌଣସି ପ୍ରକାର ପ୍ରୁଫ୍ ଆପଣ ସେଠି ଦେଖିଲେ ନାହିଁ। ସେଥିପାଇଁ ଏ ସମସ୍ତ ବ୍ୟବସ୍ଥାକୁ ଯଦି ଆପଣ ନିଜେ ଅନୁଭବ କରିବେ, ମୁଁ କହୁଛି ଆପଣ ବି କହୁଛନ୍ତି ସାରା ଓଡ଼ିଶାବାସୀ କହିବ ଯେ ଆଜି ମହଙ୍ଗାରେ କ'ଣ ପାଇଁ ଏତେ ମର୍ଡର ହେଉଛି, ଆର ରାଜନୈତିକ ଉଦ୍ଦେଶ୍ୟ କ'ଣ ଅଛି, କରିବ କିଏ? ପୋଲିସ ତ ନିଜେ ଚାପରେ, ପୋଲିସ ତ ଏନେଇ ମୁହଁ ବନ୍ଦ କରି ରଖିଛି, ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ନିଆଯାଇ ନାହିଁ, କେବଳ ମାନେ ଯେଉଁ କହନ୍ତି ଆଇ ୱାସ୍ ପାଇଁ କିଛି ଜଣଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ମୃତକ, ତାଙ୍କ ପରିବାର ପକ୍ଷରୁ ଯାହାଙ୍କ ବିରୋଧରେ ଅଭିଯୋଗ କରାଯାଇଛି, ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ। ନା, କିଛି ଆକ୍ସନ ନେବେ ନେଇପାରିବେ ନାହିଁ, କାହିଁକି ଦେଖନ୍ତୁ ଆମର ପ୍ରଶାସନର ଦକ୍ଷତା ଆମେ ଜାଣିଛୁ, କାହିଁକି ନା ଆମେ ତାଙ୍କ ଦକ୍ଷତା ଉପରେ କ୍ୱେଶ୍ଚିନ୍ କରିଛୁ, ଏଇଥିପାଇଁ ଯେ ତାଙ୍କ ହାତ ବାନ୍ଧି ଦିଆଯାଇଛି, ତାଙ୍କ ଉପରେ ଯେଉଁ ଉପର ଅଫିସର ଅଛନ୍ତି ତାଙ୍କୁ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କୁ ଦେଉନାହାନ୍ତି, ଚାନ୍ସ ଦେଉନାହାନ୍ତି, ତାଙ୍କ ହାତ ମଧ୍ୟ ବନ୍ଧା ହେଇଛି। ସେ ଜାଣୁଛନ୍ତି ଯଦି ଆମେ ଏଇଠି ଇନଭେଷ୍ଟିଗେସନ ଠିକ୍ ଭାବରେ କରିବୁ, ଆମେ କାଲି ସକାଳେ କେଉଁଠି ଟ୍ରାନ୍ସଫର ହେଇକି ରହିବୁ, ସେଥିପାଇଁ ସେମାନେ ଯେତିକି ତାଙ୍କର ଅର୍ଡ଼ର ଆସୁଛି ସେ ସେହି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି।